ଆଜି କେତେକ ଆବଦ୍ଧ ଚିତ୍ରର ଦ୍ୱିତୀୟ ଭାଗରେ ଆମେ ଜାଣିବା ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ଏହା ପୂର୍ବରୁ ଆମେ ଜାଣିଥିଲେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଆଜି ଜାଣିବା ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ଏକ ସମବାହୁ ତ୍ରିଭୁଜ, ଦୁଇ ସମଦ୍ୱିବାହୁ ତ୍ରିଭୁଜ, ତିନି ବିଷମବାହୁ ତ୍ରିଭୁଜ। ତ ପ୍ରଥମେ ଆମେ ସମବାହୁ ତ୍ରିଭୁଜ ବିଷୟରେ ଜାଣିବା। ସମବାହୁ ତ୍ରିଭୁଜ, ତ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟର ମାପ ସମାନ ଥାଏ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଏଠାରେ ଦେଖ, କ ଖ ଗ ତ୍ରିଭୁଜରେ କ ଖ ସାତ ସେମି, ଖ ଗ ବାହୁ ସାତ ସେମି, କ ଗ ବାହୁ ମଧ୍ୟ ସାତ ସେମି, ତେଣୁ ଏହା ଏକ ସମବାହୁ ତ୍ରିଭୁଜ ଅଟେ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଷାଠିଏ ଡିଗ୍ରୀ ଅଟେ। ଆମେ ଜାଣିଲେ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ମାପ ସମାନ ଥାଏ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ, ଓ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଷାଠିଏ ଡିଗ୍ରୀ ଅଟେ। ଏବେ ଜାଣିବା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏଠାରେ କ ଖ ଗ ତ୍ରିଭୁଜରେ କ ଖ ବାହୁର ମାପ 5.3 ସେମି, କ ଗ ବାହୁର ମାପ 5.3 ସେମି, ଅର୍ଥାତ୍ ଏହି ଦୁଇଟି ବାହୁର ଦୈର୍ଘ୍ୟର ମାପ ସମାନ, ତେଣୁ ଏହି ପ୍ରକାର ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ବାହୁର ବିପରୀତ କୋଣ ଗ କୋଣ ଓ କ ଗ ବାହୁର ବିପରୀତ କୋଣ ଖ କୋଣ, ଏହି ଦୁଇଟି କୋଣର ମାପ ମଧ୍ୟ ସମାନ ହୋଇଥାଏ। ତେଣୁ ଆମେ ଜାଣିଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମଦୈର୍ଘ୍ୟ ବିଶିଷ୍ଟ ବାହୁମାନଙ୍କର ବିପରୀତ କୋଣଦ୍ୱୟ ମଧ୍ୟ ସମାନ ହୋଇଥାଏ। ଏଠାରେ କ ଖ ଗ ସମଦ୍ୱିବାହୁ ତ୍ରିଭୁଜରେ ଖ କୋଣ ଓ ଗ କୋଣର ମାପ ସମାନ ଅଟେ। ବର୍ତ୍ତମାନ ଜାଣିବା ବିଷମବାହୁ ତ୍ରିଭୁଜ। ଏଠାରେ ଦେଖ, କ ଖ ଗ ଗୋଟିଏ ତ୍ରିଭୁଜ ଅଛି। ଏଠାରେ କ ଖ ବାହୁର ଦୈର୍ଘ୍ୟ 5 ସେମି, ଖ ଗ ବାହୁର ଦୈର୍ଘ୍ୟ 6.4 ସେମି ଓ କ ଗ ବାହୁର ଦୈର୍ଘ୍ୟ 6 ସେମି। ଏଠାରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ଅଟେ, ତେଣୁ ଏହି ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ସଂଜ୍ଞା ହେଉଛି, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ମାପ ଭିନ୍ନ ଭିନ୍ନ ହୋଇଥାଏ ସେହି ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ସମସ୍ତେ ଜାଣିପାରିଲ କୋଣ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ ଏହାର ପୂର୍ବ ଭାଗରେ ପଢ଼ା ହୋଇଥିଲା। ଆଜି ଆମେ ଜାଣିଲେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଅଟେ। ଏହିପରି ତ୍ରିଭୁଜର ତିନି କୋଣର ପରିମାଣ ସର୍ବଦା 180 ଡିଗ୍ରୀ, ଓ କେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ଅଟେ ଏହି ପାଠରେ ତୁମେ ଜାଣିପାରିଲ, ସେଇଟା ହେଉଛି ସମବାହୁ ତ୍ରିଭୁଜ। ଓ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ଓ କେଉଁ ତ୍ରିଭୁଜର ସମଦୈର୍ଘ୍ୟ ବିଶିଷ୍ଟ ବାହୁମାନଙ୍କର ବିପରୀତ କୋଣ ସମାନ ଅଟେ? ସେ ହେଉଛି ସମଦ୍ୱିବାହୁ ତ୍ରିଭୁଜର ସମଦୈର୍ଘ୍ୟ ବିଶିଷ୍ଟ ବାହୁମାନଙ୍କର ବିପରୀତ କୋଣ ଗୁଡ଼ିକ ସମାନ ଅଟେ।